ରାଜ୍ୟରେ ପୁଣି ଥରେ 200 ଡେଇଁଲା ମହାମାରୀ। ଗତ 24 ଘଣ୍ଟାରେ ରାଜ୍ୟରେ 234 ସଂକ୍ରମିତ ଚିହ୍ନଟ। ନୂଆପଡ଼ାରୁ ସର୍ବାଧିକ 33 ଆକ୍ରାନ୍ତ। ସେପଟେ ଦେଶରେ ଗତ 24 ଘଣ୍ଟାରେ 69,000 ପଜିଟିଭ। ବାଂଲାଦେଶରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀରେ କରିବେ ଯୋଗଦାନ। ସୃଷ୍ଟି ହେବ ସ୍ୱର୍ଣ୍ଣିମ ଇତିହାସ। ଦୀର୍ଘ 15 ମାସ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। 2020 ବର୍ଷ ପାଇଁ ଶ୍ୱେତପତ୍ର। 1,470 ହତ୍ୟା ମାମଲାରୁ 694 ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 514 ଡକାୟତି ମାମଲାରୁ 254 ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। କମ୍ପୁଛି ପିପିଲି। ସରଗରମ ହେବାରେ ଲାଗିଛି ରାଜନୀତି। ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବନ୍ଦ ବି କରିବେ, ଗାଡ଼ି ବି ଭାଙ୍ଗିବେ। ବନ୍ଦ ନାଁରେ ହିଂସା, ପଥର ମାରି ଗାଡ଼ି କାଚ ଭାଙ୍ଗିଲେ ଆନ୍ଦୋଳନକାରୀ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଅଭାବନୀୟ ସ୍ଥିତି, ଅନୁଧ୍ୟାନ କରୁଛି ପୋଲିସ। ଭଦ୍ରକ ବାସୁଦେବପୁରରେ ଭୟାବହ ଅଗ୍ନିକାଣ୍ଡ, ଜୀବନ୍ତ ଜଳିଗଲେ ମହିଳା। ଉଚ୍ଚଡିହା ଗାଁରେ ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ପାଉଁଶ ହୋଇଗଲା 12 ବଖରା ଘର। ନିଆଁକୁ ଆୟତ୍ତ କରିବାରେ ଲାଗିଛି ଅଗ୍ନିକମ ବାହିନୀ। ବୌଦ୍ଧ ଖଜୁରୀପଡ଼ାରେ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଗୁରୁତର ହେଲେ 10 ଯାତ୍ରୀ। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ଝୁଙ୍କି ନିକଟରେ ବୋଲେରୋ ସହ ଟ୍ରକ୍ ମୁହାଁମୁହିଁ ଧକ୍କା, 8 ବଡ଼ ଯାତ୍ରୀ ଆହତ। ଶେଷରେ ଆଭ୍ୟନ୍ତରୀଣ। ଓଡ଼ିଶାରେ ବଢ଼ିବ ତାତି। ବିଭିନ୍ନ ଜିଲ୍ଲାରେ 3-4 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାପମାତ୍ରା। 40 ଡିଗ୍ରୀ ଉପରେ 9 ସହର। 28 ପୂର୍ବ ଓଡ଼ିଶାରେ ଝଡ଼ର ବର୍ଷାର ସମ୍ଭାବନା।